ମଞ୍ଚେଶ୍ୱରରେ ଥିବା ଉତ୍କଳ ଏକ୍ସପୋର୍ଟ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରୁ ମିଳିଲା ମୃତଦେହ। ଶ୍ରମିକଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୁଲିସ୍ ପହଞ୍ଚି ମୃତଦେହ ଜବତ କରିବା ସହିତ ପୋଷ୍ଟମର୍ଟମ୍ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତେବେ ଫ୍ୟାକ୍ଟ୍ରି ପରିସରକୁ ମୃତଦେହ କେଉଁଠୁ ଆସିଲା, କେଉଁ ପରିସ୍ଥିତିରେ ସମ୍ପୃକ୍ତ ଶ୍ରମିକ ଜଣଙ୍କର ମୃତ୍ୟୁ ହୋଇଛି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କି, ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ପୁଲିସ୍। ମୃତ୍ୟୁର ପ୍ରକୃତ କାରଣ ପାଇଁ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ନିରଜ ପଟ୍ଟନାୟକ। ନିରଜ, ଏଇ ଯେଉଁ ବର୍ତ୍ତମାନ ଘଟଣା ଆସୁଛି ଯେ ମଞ୍ଚେଶ୍ୱରରେ ଜଣେ ଶ୍ରମିକଙ୍କ ହତ୍ୟା ସନ୍ଦେହ କରାଯାଉଛି, ପ୍ରକୃତରେ କ'ଣ ରହିଛି ଘଟଣା? ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ମଞ୍ଚେଶ୍ୱର ଥାନା ପାଖରେ ଗୋଟିଏ ଯୋଉ ରହିଛି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ ରହିଛି, ତା ମଧ୍ୟରେ ଯୋଉ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ରହିଛି, ସେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ମୃତଦେହ ପଡିଛି ବୋଲି ଥାନାରେ ଖବର ପହଞ୍ଚିଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଜଣେ ଶ୍ରମିକଙ୍କର ମୃତଦେହ ଗୋଟେ ଯୋଉ ବାୱଲ ରହିଛି ସେ ବାୱଲ ଭିତରୁ ଉଦ୍ଧାର କରାଯାଇଛି ଏବଂ ଯାହା ଜଣାପଡିଛି ଯେ ତାଙ୍କୁ କେହି ହତ୍ୟା କରି ସେତେବେଳେ ଚିଙ୍ଗି ଦେଇଛି ବୋଲି ପ୍ରଥମିକ ତଦନ୍ତରେ ସନ୍ଦେହ କରୁଛି ପୋଲିସ ଏବଂ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ବର୍ତ୍ତମାନ ଶହନଗର ମେଡିକାଲକୁ ପଠାଯାଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ପ୍ରକୃତରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡିବ, ଯାହା ଜଣାପଡିଛି କାଲି ସକାଳୁ ପୋଷ୍ଟମର୍ଟମ୍ ହେବ ଏବଂ ବର୍ତ୍ତମାନ ଏଇ ଯୋଉ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କେହି ଯେଉଁମାନେ ଅଛନ୍ତି ଶ୍ରମିକ ସେମାନେ ମୁହଁ ଖୋଲିବାକୁ ନାରାଜ, କ୍ୟାମେରାକୁ ଆସିବାକୁ ନାରାଜ ଏବଂ କିଛି କହିବାକୁ ନାରାଜ। ତେଣୁ ସେହି ଦୃଷ୍ଟିରୁ ସନ୍ଦେହ କରାଯାଉଛି ଯେ ନିଶ୍ଚିତ ଭାବରେ ଏ ଶ୍ରମିକର ଯୋଉ ନାଁ କଣ, ତାଙ୍କ ଘର କୋଉଠି, ତାଙ୍କ ପରିବାର ଲୋକ କେଉଁଠି ରହୁଛନ୍ତି ଏବଂ ତାଙ୍କୁ ଏଥିରେ ହତ୍ୟା କଲା କିଏ, ତାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ନିଶ୍ଚୟ ସୂର୍ଯ୍ୟ। ନିରଜ, ଏଠି ଆଉ ଗୋଟେ କଥା ଯେ ଯୋଉ ମୃତ ବ୍ୟକ୍ତି ଯିଏ ସେ ସେ ଫ୍ୟାକ୍ଟ୍ରିର ଶ୍ରମିକ ନା ତାଙ୍କୁ ବାହାରୁ ଆଣି ଏଠି ହତ୍ୟା କରି ଫୋପଡ଼ା ଯାଇଛି? ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଜାଣିବାକୁ ପାଇଛି ଯେ ସେ ନିଶ୍ଚିତ ଭାବରେ ଏଇ ଫ୍ୟାକ୍ଟ୍ରିର ଶ୍ରମିକ ଏବଂ ତାଙ୍କ ମାଲିକ ଯିଏ ରହିଛନ୍ତି ଫ୍ୟାକ୍ଟ୍ରି ମାଲିକ, ତାଙ୍କ ସହିତ ଯୋଗାଯୋଗ କରାଯାଇଛି। ଯିଏ ଫ୍ୟାକ୍ଟ୍ରି ବୁଝୁଥିଲେ ଏ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିର ଯିଏ ମ୍ୟାନେଜର, ତାଙ୍କୁ ମଧ୍ୟ ଯୋଗାଯୋଗ। ନିଶ୍ଚିତ ଭାବେ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟ ନିଶ୍ଚୟ ଫେରିବ। ଯୋଉ ଇଥିଲେ ଆମ ପ୍ରତିନିଧି ନିରଜ ପଟ୍ଟନାୟକ, ଯେଉଁ ସୂଚନା ଦେଉଥିଲେ ଯେ ମଞ୍ଚେଶ୍ୱରରେ ଥିବା ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଏକ ମୃତଦେହ ଉଦ୍ଧାର ହୋଇଛି ଏବଂ ପୋଲିସ ତଦନ୍ତ ଜାରି ରହିଛି, ପ୍ରକୃତରେ ଘଟଣା କ'ଣ ଏବଂ ସେ ଆତ୍ମହତ୍ୟା କରି ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଘଟଣା ଉପରେ ସବିଶେଷ ନଜର ରହିଛି। ବହୁତ ବହୁତ ଧନ୍ୟବାଦ।